ଗୋଳମୁଣ୍ଡା ବିଓ କାର୍ଯ୍ୟାଳୟ ପକ୍ଷରୁ ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମାନବ ସେବା ହିଁ ମାଧବ ସେବା, ଏକଥା କହିଛନ୍ତି ପ୍ରବାଦ ପୁରୁଷ। ପ୍ରକୃତରେ ଆଜି ସେହି ମାନବ ସେବା ଦେଖିବାକୁ ମିଳିଥିଲା ଗୋଳମୁଣ୍ଡା ଗୋଷ୍ଠୀ ଶିକ୍ଷାକେନ୍ଦ୍ର ପକ୍ଷରୁ। ଗୋଳମୁଣ୍ଡା ବ୍ଲକ କୋଣ ଅନୁକୋଣରେ ଥିବା ବହୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ସେମାନଙ୍କର ବାପା ମା ସହିତ କ୍ୟାମ୍ପରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ପ୍ରକାର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଉପସ୍ଥିତ ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଟିକ୍ନିକ୍ ଭାବରେ ସମସ୍ୟାର ସମାଧାନ ପାଇଁ ବୁଝାଇଥିଲେ ଡାକ୍ତର ଯୋଗେଶ୍ୱର ନାୟକ ଜୁନାଗଡ଼। ଆଜିର ଭିନ୍ନକ୍ଷମ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ପାଇଁ ତୁଲାଇଥିଲେ ବିଆର୍ଟି ଶିବପ୍ରସାଦ ତ୍ରିପାଠୀ। ଅବରୀ ପ୍ରଧାନ ଥିଲାବେଳେ ଆଜିକାର ମୁଖ୍ୟ ଅତିଥି ଭାବେ ଗ୍ରହଣ କରିଥିଲେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ସମ୍ମାନିତ ଅତିଥି ଭାବେ ଏପିଓ ଲବଣ ନାୟକ, ପୂର୍ବତନ ଶିକ୍ଷକ ସଂଘ ସଭାପତି ରାମକୁମାର ସେନାପତି, ଗୋଳମୁଣ୍ଡା ବ୍ଲକ ମଞ୍ଚାସନ ଥିଲାବେଳେ ସମାଜସେବୀ ଶ୍ରୀ ଅଗ୍ରୱାଲ କେତେକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଗରମ ପୋଷାକ ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଗୋଳମୁଣ୍ଡା ବ୍ଲକର ଜନକଲ୍ୟାଣ ସମ୍ପାଦକ ଈଶ୍ୱର ପଟେଲ, କପୁରଚନ୍ଦ ସେଠିଆ, ମହେନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ମହାନନ୍ଦ, ଜନ୍ମେଜୟ ନାୟକ, ପଙ୍କଜ ସାହୁ, ବ୍ରହ୍ମାକାଣ୍ଡ, ଉପେନ୍ଦ୍ର ବଗର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲାବେଳେ ଭିନ୍ନକ୍ଷମ ଶିକ୍ଷକ ଭାବେ ଅନ୍ତ କୁମାର ମୁଣ୍ଡ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝିକ ରିପୋର୍ଟ, ଓଡ଼ିଆ ଟେନ୍ ନ୍ୟୁଜ୍। ଆୱାରନେସ୍ ହେଉଛନ୍ତି ଲୋକ, ଆପଣମାନେ ଆପଣଙ୍କ କଣ୍ଟାକ୍ଟରେ ବି ଯିଏ ଅଛନ୍ତି, ଯେ ଏମିତି ସବୁ କେସ୍ ଆପଣଙ୍କ ନଜରରେ ଯିଏ ଅଛି, ଆପଣ କହିବି ପାରିବେ ଯେ ଏଭଳିଆ ଅଛି, ଏଭଳିଆ ଟ୍ରିଟମେଣ୍ଟ ହେଇପାରିବ, ଏ ଟ୍ରିଟମେଣ୍ଟରେ ଭଲ ହେଇପାରିବେ। ଆପଣ ଯେତିକି ବି ଏବେ ଯେତିକି ମୁଁ କେସ୍ ଦେଖିଲି, ସବୁ କେସ୍ରୁ ପ୍ରାୟ 70-80% ଛୁଆ ଏଠି ଭଲ ହେଇଯିବେ। ଆପଣଙ୍କର ଫାଷ୍ଟ ଫୋକସ୍ ରହିଲା ଗାର୍ଡିଆନ୍, ଗାର୍ଡିଆନ୍ ଯଦି ପୁଶ୍ କରିବେ ଛୁଆ ପିଉସ ହବ। ଗାର୍ଡିଆନ୍ ମାନେ ଯଦି ରହିଯିବେ, ହଁ ମୋ ଛୁଆ ତ ମେଡିସିନ ଖାଇଲା, ଏଠି ଗଲା, କଟକ ଗଲା, ଭଦ୍ରକ ଗଲା, କିଛି କାମ ଦେଲାନି, ସେମିତି ଭାବନ୍ତୁ ନାହିଁ। ଫିଜିଓଥେରାପିରେ ଆପଣମାନେ ସମସ୍ତେ ଯେତିକି ଛୁଆ ଅଛନ୍ତି ସମସ୍ତେ ଭଲ ହେବେ। ଆଉ ଏଇଠି ଯେତିକି କେସ୍ ଦେଖିଲି ପ୍ରାୟ 70-80% ଛୁଆ ସମସ୍ତେ ଭଲ ହେବେ। ଆଉ ମୁଁ କହିଥିଲି 2-3 ଜଣ କଣ୍ଟାକ୍ଟ ଦେଇଛି, ସମସ୍ତେ ଆସିବେ। ଫିଜିଓଥେରାପି ମୁଁ ଯେଉଁ ହିସାବରେ ଗାଇଡେନ୍ସ ଦେଇଛି, ଯେଉଁ ହିସାବରେ ଏକ୍ସରସାଇଜ୍ ବତେଇଛି, ଘରେ କରିବେ, ଠିକ୍ ଅଛି କି ନାହିଁ? ହଁ, ଆଉ ଆପଣଙ୍କ ଯାହା ବି ଦରକାର ହବ ସାର୍। ଆଜି ଆପଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନିକଟରେ ଏବଂ ଯେଉଁ ଶିକ୍ଷକ ଭାଇମାନେ ଉପସ୍ଥିତ ରହିଛନ୍, ଅଭିଭାବକ ବାପା ମା ଉପସ୍ଥିତ ରହିଛନ୍, ତାଙ୍କର ସାଥିରେ ଆପଣ ଯେଉଁ କୁଲାକୁଲ କରିକରି ପୁଅ ଝିଅକୁ ଧରିଛନ୍, ଆଜିର ଆଭିମୁଖ୍ୟ କ'ଣ? ଦେଖନ୍ତୁ ସାର୍, ଆଜି ଗୋଳମୁଣ୍ଡା ବ୍ଲକ ଲେବୁଲରେ ଏଇଟା 3 ନମ୍ବର କାର୍ଯ୍ୟକ୍ରମ ଥିଲା ଭିନ୍ନକ୍ଷମ ଭାଇମାନଙ୍କର, ଛୋଟ ଛୋଟ କୁନାକୁନିମାନଙ୍କର। ଆଜି ଫିଜିଓଥେରାପି ଟ୍ରେନିଂ କ୍ୟାମ୍ପ ଥିଲା, ଏହି କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଉପସ୍ଥିତ ରହି ଯେଉଁ ଭାଇମାନଙ୍କର ଅତି ନିରୀହ ଅସୁବିଧା ଥିଲା, ସେମାନଙ୍କୁ କିଛି ମୁଁ ସ୍ୱେଟର ପ୍ରଦାନ କରିଛି, ପୋଷାକ ବସ୍ତ୍ର ବିତରଣ କରିଛି। ଆଉ ଏମାନଙ୍କର କାର୍ଯ୍ୟକ୍ରମରେ ମୁଁ ସାମିଲ ହେବା ଲାଗି ମୋତେ ସବୁବେଳେ ବହୁତ ଆନନ୍ଦ ଲାଗେ। ଏମାନଙ୍କ ପାଇଁ ମୋର ଦୀର୍ଘାୟୁ କାମନା ରହିଛି। ବହୁତ ଧନ୍ୟବାଦ ସାର୍। ଏଭଳି କାର୍ଯ୍ୟକ୍ରମ ଆପଣ ଚାଲୁ ରଖିବେ ନା ସୀମିତରେ ରହିବ? ନାଇଁ, ଏଇ କାର୍ଯ୍ୟକ୍ରମଟା ମୋର ଜୀବନ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ, ଆଜ୍ଞା, ମୁଁ ସେଇ ଦିନ ପର୍ଯ୍ୟନ୍ତ ଏମାନଙ୍କର କାର୍ଯ୍ୟକ୍ରମରେ ମୁଁ ସାମିଲ ରହିବି। ବହୁତ ଧନ୍ୟବାଦ।